ଜଣେ ଧନୀ ବ୍ୟକ୍ତିଙ୍କର ଗୋଟିଏ ଆମ୍ବ ବଗିଚା ଥିଲା। ସେ ବଗିଚାଟିକୁ ଯତ୍ନରେ ରଖିଥିଲେ। ବେଳେବେଳେ ସେ ଲୋକମାନଙ୍କୁ ଆମ୍ବ ବଗିଚାରେ ଆମ୍ବ ଖାଇବାର ଆନନ୍ଦ ଦେବା ପାଇଁ ଛାଡ଼ୁଥିଲେ। କିନ୍ତୁ ଯିଏ ବଗିଚା ଭିତରକୁ ଯିବ ସେ ଦୁଇଟି ସର୍ତ୍ତ ମାନିବ। ପ୍ରଥମ ସର୍ତ୍ତଟି ହେଲା ସେମାନେ ଯେତେ ଇଚ୍ଛା ସେତେ ଆମ୍ବ ବଗିଚା ଭିତରୁ ଖାଇପାରିବେ, କିନ୍ତୁ ବଗିଚା ବାହାରକୁ ଗୋଟିଏ ବି ଆମ୍ବ ନେଇପାରିବେ ନାହିଁ। ଦ୍ୱିତୀୟ ସର୍ତ୍ତଟି ହେଲା ସନ୍ଧ୍ୟା ପରେ ସେମାନେ ଆଉ ବଗିଚା ଭିତରେ ରହିପାରିବେ ନାହିଁ। ଦିନେ ଦୁଇ ଜଣ ବନ୍ଧୁ ଆମ୍ବ ବଗିଚା ଭିତରକୁ ଯିବା ପାଇଁ ଚିନ୍ତା କଲେ। ଜଣେ ବନ୍ଧୁ ବଗିଚାରେ ପ୍ରବେଶ କରି ଅବିଳମ୍ବେ ଆମ୍ବ ଖାଇବା ଆରମ୍ଭ କରିଦେଲା। ଅନ୍ୟ ବନ୍ଧୁଟି ଭାବିଲା ଆମ୍ବ ଗୁଡ଼ିକୁ ଚାଖିବା ପୂର୍ବରୁ ପ୍ରଥମେ କେତେ ଜାତିର ଆମ୍ବ ଏ ବଗିଚାରେ ଅଛି ଦେଖିନେଲେ ଭଲ ହେବ। ଏହା ଭାବି ସେ କେବଳ ବଗିଚାରେ ବୁଲି ବୁଲି ଆମ୍ବ ଗୁଡ଼ିକୁ ଦେଖିଲା। ଖୁବ୍ ଶୀଘ୍ର ସନ୍ଧ୍ୟା ନଇଁ ଆସି ଚତୁର୍ଦିଗ ଅନ୍ଧକାର ହେବାକୁ ଆରମ୍ଭ କଲା। ଦୁହେଁ ବଗିଚାରୁ ବାହାରକୁ ବାହାରି ଆସିବାକୁ ପଡ଼ିଲା। ଜଣେ ବନ୍ଧୁ ପ୍ରଚୁର ଆମ୍ବ ଖାଇଥିବାରୁ ସନ୍ତୋଷ ଅନୁଭବ କରୁଥିଲେ, କିନ୍ତୁ ଅନ୍ୟ ବନ୍ଧୁଟି ଅତ୍ୟନ୍ତ କ୍ଳାନ୍ତ ଓ କ୍ଷୁଧାର୍ତ ହୋଇ ଫେରି ଆସିଲେ। ମର୍ମବାଣୀ। ଏ ଗଳ୍ପଟିର ସାରମର୍ମ କ'ଣ? ଜୀବନ ଏକ ଆମ୍ବ ବଗିଚା ସଦୃଶ। ଏହା ଆମକୁ ଦୁଇଟି ସର୍ତ୍ତରେ ସ୍ୱାଧୀନତା ପ୍ରଦାନ କରିଥାଏ। ପ୍ରଥମତଃ ଆମେ ସ୍ୱାଧୀନ ଭାବେ ଆମ ଜୀବନକୁ ଉପଭୋଗ କରିପାରିବୁ, କିନ୍ତୁ ଆମ ସହ କିଛି ବସ୍ତୁ ନେଇପାରିବୁ ନାହିଁ। ଯଥା ଗୃହ, ବଗିଚା, ପଦପଦବୀ ପ୍ରତ୍ୟେକ ତା ସହ ଆମ ଶରୀରକୁ ମଧ୍ୟ ଆମେ ପଛରେ ଛାଡ଼ିଯିବାକୁ ହେବ ଏବଂ ଅନ୍ଧକାର ଆସିଯିବା ପରେ ଆଉ ରହିପାରିବା ନାହିଁ। ତା ଅର୍ଥ ମୃତ୍ୟୁ ଆସିଲେ ଆମକୁ ଯିବାକୁ ପଡ଼ିବ। ଜୀବନ ଗୋଟିଏ ବଗିଚା। ଏହା ଭଗବାନଙ୍କ ବଗିଚା ଏବଂ ଆମେ ଏହା ମଧ୍ୟରେ ଅଛୁ। ଆମେ ଏହି ବଗିଚାରେ କିପରି ଆମ ଜୀବନ କଟାଇବା ତାହା ହିଁ ଚିନ୍ତାର ବିଷୟ। ସମୟର ଚକ ଥରେ ଆଗକୁ ଗଡ଼ିଲେ ଆଉ ପଛକୁ ଫେରେନା। ଜୟ ସାଇରାମ।